the fish. Wowzers. ସୋସିଆଲ ମିଡିଆରେ ଅନେକ ପ୍ରକାରର ଭାଇରାଲ ଭିଡିଓ ଆପଣ ଦେଖିଥିବେ। ସମୁଦ୍ରରେ ଅନେକ ଜଳଜୀବ ବାସ କରନ୍ତି, ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି ଯାହାକୁ ଦେଖି ସମସ୍ତେ ତାଜୁବ। ମାଛ ଧରୁଥିବା ସମୟରେ ମାଛ ଧରାଳିଙ୍କୁ ମିଳିଛି 13 ଫୁଟ ଲମ୍ବର ଏକ ରହସ୍ୟମୟ ଜୀବ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। Amazing! What a catch! Go on! Go on! What a fish! Oh my God! Look at that, baby! Come on! Oh, right down your mouth there, boys! Look at that, awesome! Oh, look at that! That is a fish in half, that. It's only just hooked, isn't it? ଏହାକୁ ଦେଖିବା ପରେ ପ୍ରଥମେ ସେମାନେ ଭାବିଥିଲେ ଯେ ଏହା କୌଣସି ପ୍ରକାରର ଏକ ସାର୍କ ହୋଇଥିବ, ମାତ୍ର ବାସ୍ତବରେ ତାହା ସାର୍କ ନଥିଲା। ସାର୍କ ଧରିବା ଆଶା ନେଇ ସମୁଦ୍ର ଭିତରକୁ ଯାଇଥିବା ମାଛ ଧରାଳିଙ୍କୁ ମିଳିଥିଲା ଏକ ସଫିସ୍। ବ୍ରିଟେନ୍ ଲଙ୍କାସାଇରେ ରହୁଥିବା ଇଆନ୍ ଏଥର୍ଟନ୍ ଫ୍ଲୋରିଡାରେ ଫିନ୍ ଆଣ୍ଡ ଫ୍ଲାଇ ଚାଟର୍ ସହିତ ମିଶି ଆମେରିକା ସ୍ପେସ୍ କୋଷ୍ଟରେ ସାର୍କ ଧରୁଥିବା ଦାବି କରନ୍ତି। ସେମାନେ ସମୁଦ୍ରକୁ ସାର୍କ ଧରିବା ପାଇଁ ଯାଇଥିଲେ, ହେଲେ କିଛି ସମୟ ପରେ ତା ଭିତରେ ଫିତିମିରଟରେ ଯେତେବେଳେ କିଛି ଲାଗିଥିବା ସେ ଅନୁଭବ କରିଥିଲେ, ଭାବିଥିଲେ ତାହା ନିହାତି ଭାବରେ ସାର୍କ ହୋଇଥିବ। ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଏମିତି କିଛି ହୋଇଥିଲା, ହେଲେ ଏପରି ହେବାର କିଛି କ୍ଷଣ ମଧ୍ୟରେ ସେ ଜାଣିବାକୁ ପାଇଥିଲେ ଯେ ଏହା ବାସ୍ତବରେ ସାର୍କ ନଥିଲା, ବରଂ 13 ଫୁଟ ଲମ୍ବର ଏକ ଦୁର୍ଲଭ ସଫିସ୍ ଥିଲା। ଆଉ ଏହାପରେ ସେ ତାକୁ ପାଣିରେ ଛାଡ଼ି ଦେଇଥିଲେ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ୟୁଜର ଏହି ଭିଡିଓକୁ ଲାଇକ୍ କରିବା ସହିତ ନିଜର ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। Oh my God.